ଚାଲ ଆଲୋ ଚୁମା କହିବୁ ମୁଁ ଭାବୁଥିଲି ତୁ ଗୋଟେ ସିଧା ସାଧା ମାଇକିନା କଣ ଛିପ ପଡୁଛି ଟିକେ ଦୂରେଇ କଥା କହ ଲୋ ତୁ ପକା ଘୋଡ଼ା ମୁହିଁ ସେ ମୁହଁଟା କଣ ହେଇଥିବ ଯେମିତି ନଗଦ ଛେନାପୋଡ ବାହାରିଛି ମୁଁ ଦେଖିବି ଯେ ମୋ ସାଙ୍ଗଟି ଗୋଟେ କଥା ଶୁଣିଥିଲି ଦି ତିନି ଦିନ ତଳେ ଏବେ ତ ମୋର ଭାଇଙ୍କ ସହିତ ଦେଖା ହେଇଛି ସେ କଥା ଏଇନେ ଭାଇଙ୍କୁ ପଚାରିବି ଭାଇ ଯଦି କହିବେ ତାହେଲେ ମୁଁ ଦେଖିବି କଣ କହୁଛି ସେ ତା ସାଙ୍ଗ ପାଖରୁ ଗୋଟେ କଣ ଶୁଣିଥିଲା ସେ କଥା ତମକୁ ପଚାରିବ ତମେ କହିବ କଣ କହିଲେ ଦେଖେଇଲେ ପଚାର ମୁଁ ଜାଣିଥିବି ଯଦି ଜାଣିଛ ହଁ ଭାଇ ମତେ କହିଲ ସେ ଅଲରାଉଣ୍ଡର କିଏ ଆଉ ସେ କେମିତିକା ଲୋକ ଖତରନାକ କର୍ତ୍ତ ଲୋକ ଥାଏ ସେ ହଉଛି ଅଲରାଉଣ୍ଡ ଲକ୍ଷେ ହାରାମି ଯୋଉଦିନ ମରିଥିଲେ ସେ ସେଇଦିନ ମରି ହେଲା ଚୋର ଚୋଠା ଚଲନ୍ତି ଚିଆ ଚପଲ ଘିଆ ଚରିତ୍ର ଚିତା କଟା ହେଲା ଚୈତନ୍ୟ ହେଲା ମୋଟାମୋଟି କଥା ହେଲା ଗୋଟେ ପରମ ମା ତାଙ୍କ ବାପା କେମିତି ଆଉ କାହିଁକି ମଲେ ଇଏ କଣ ଗୁପ୍ତ କଥା ପଚାରିଲେଣି କଥା ପଚାରିଲ ଭାଇ ନିଶା ଠକିନ ଛାଡିଗଲା ତମେ ଆଉ ଟିକେ ଚିଡ଼ା ଛାଡ଼ ଭାଇ ରାଗୁନ ତ ତମେ ତ ନିଜ କୋଉ ଭାଇ ଭଲ ଲୋକ ସଚ୍ଚୋଟ ଲୋକ ମୁଁ ଭାବିଲି ଆସିଛି ମନେ ପଡ଼ିଗଲା କଥାଟା ପଚାରିଦେବି ଭାଇ କହୁନ ସବୁ କଥା କଣ ହେଇଛି ରୂପସୀ ମ୍ୟାଡମଙ୍କ ସହିତ ମୋ ବଡ ଭଞ୍ଜାର ବାହାଘର ବାହାଘର ତାଙ୍କର ପିଲାଦିନରୁ ଭଲ ପାଇବା ଥିଲା ଶପଥ କରା କରି କୌଣସି କାରଣରୁ ବାଘଟା ଭାଙ୍ଗିଲା ଯଦି ଭାଙ୍ଗିଗଲା ଝିଅର ବାପ ମନଟା ଦୁଃଖ ହବ ନା କଥା ଦୁଃଖ ହବନି କେମିତି ଝିଅ ବାପ ହଉଛି ଗୋଟେ ସ୍କୁଲ ହେଡ଼ମାଷ୍ଟର ମାନେ ଭାରି ଭଦ୍ର ଲୋକ ସମ୍ମାନସ୍ପଦ ଲୋକ ତା ମନଟା ଦୁଃଖ ଥିଲା ବେଳେ ଇଏ ଅଲାଉଣ୍ଡର କଣ କରିଦେଲା କଣ କଲା ଭାଇ ତାଙ୍କ ଗାଁ ଟୁ ସବୁ ଡାକିକି ତାଙ୍କୁ ପଇସା ପତ୍ର ଲାଞ୍ଚ ଦେଇ ଶିଖେଇଦେଲା କାଳା ସେ ମାଷ୍ଟରକୁ ଯୋଉଠି ଦେଖିବ ତାକୁ କେରି କେଚର କରିକି ଥଟା ପରିହାସ କରିକି କହିବ ମାଷ୍ଟର ମାଷ୍ଟର ତମ ଝିଅକୁ ଧରିକି ସେ ଟୋକା ବୁଲିଥିଲା ବାହା ହେଲାନି ବାହା ହେଲାନି କି ଇଏ ଟୋକା କହିଲେ ସେ ମାଷ୍ଟର ମୁହଁ ଚଳିଗଲା ବି ସେ ଶଳାକୁ ଖାଲି ମାରିବା ଦରକାର ମୁଁ କାହିଁକି ମାରିଲି ମତେ ସେ ମତେ ପଚାର ଦିଏ ପଇସା ପତ୍ର ଦିଏ ମୁଁ ତାକୁ ମାରିବା ଠିକ ହେଉଛି ନା ତମେ ମାରିଲା ଆମେ ମାରିବୁ ତାକୁ ପଛରୁ ଟେକା ପକାଇ ତା ମୁଣ୍ଡ ଫେଲି ମୁଁ ଗୋଟେ କଥା ପଚାରିବି ରୂପସୀ ମ୍ୟାଡମଙ୍କର ବାହାଘର ଭାଙ୍ଗିଲା କେମିତି ବାହାଘର ଭାଙ୍ଗିବାର ମୋର ମତେ ଅଲରାଉଣ୍ଡର ମତେ ପିଇଦେଇକି ସାଙ୍ଗ ନେଇ ଚାଲିଗଲା ଚାଲିଗଲା ମତେ ପିଇଦେଲା ପରେ ମୁଁ ଭୁଲି ଯାଏ ସବୁ କଥା ମତେ ନେଇ ଚାଲିଗଲା ମୁଁ ମୋ ଭଞ୍ଜା ଘରକୁ ଯାଇକି ଏଠୁ ସେଠି କହିଦେଲି ବାଟା ଭାଙ୍ଗଲା କିନ୍ତୁ ମୁଁ ହଉଛି ଆଂଶିକ ଦୋଷୀ ତମେ ଆଂଶିକ ସମ୍ପୂର୍ଣ୍ଣ ଦୋଷୀ କି ମତେ ମଦ ପିଇକି ନେଲା ବୋଲିକୁ ଖାଲି ତା ନାକ କାଟିବ ଭାଇ ଆଉ ଗୋଟେ କଥା ଶୁଣିଥିଲି ଆଉ କଣ ଏଇ ଯୋଉ ତମ ଡାକ୍ତର ଭଣଜା ଛୁଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବା କଥା କଣ ସତ ମୋ ବଡ ଭଞ୍ଜା ଗୋଟେ ଦେବତା ହଜାର କିନ୍ତୁ ଡାକ୍ତର କାଇଁ ଛୁଆ ମାରିବେ ଡାକ୍ତର କାମ କଣ
انجكشن لك دكتور فوليو فوليو انجكشن لك فكر دبك كمبيوتر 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 تلمريلا دكتور غسنا سودو سيكل ها بركوت دوسي كي سي ما دين سلا الله الله لا لا ما تاكوي دي سي مت كونتستي دي مو كوچ كوچ سي مو لا مو لگيا لگ پاگل تمت جا پچل مو جا پچل بھائی سب کتا کوئل ڈیری کہیں مو دیکھا اولے ہجو سے مو تا ہت گلی دی بھائیو اپیکھر انت گڈی ایبی مو مو دیکھا ମୁଁ ଜାଣିଥିଲି ଭାଇ ତମେ ଦେଖିଲା ମାନେ ଚମକି ପଡିବ ବିଶ୍ୱ ସୁନ୍ଦରୀ କିଏ ନ ଦେଖିଲେ ଚମକିବ ଯେ ଦେଖ ଦେଖ ଭଲ କି ଦେଖ ଆଜ୍ଞା ମୋର ସ୍ତ୍ରୀ ମୋର ପ୍ରଥମ ସ୍ତ୍ରୀ ମୋ ଶେଷ ସ୍ତ୍ରୀ ମୋ ନିଜ ସ୍ତ୍ରୀ ଏକ୍ଜାକ୍ଟ ମୋ ମାଇକିନା ଭଳିଆ କଣ ଏକ୍ଜାକ୍ଟ ତାର ସବୁ ଆଇଟମ ଗୁଡାକ ମିଶିଯାଉଛି ଆଇଟମ ହଁ ତା ମୁଣ୍ଡ ବାଳ ପକାଉ ପାଦ ତଳିବା ପର୍ଯ୍ୟନ୍ତ ସବୁ ସେମ୍ ଆସୁଛି କଣ ଆଖି ପତା ନାକ ପାଟି ଏଗୁଡା ସବୁ ସବୁ ସମାନ ଆସୁଛି କଣ ନା ନା ଭାଇ ତମ ନିଶା ପ୍ରବଳ ହେଇଗଲାଣି ତମେ କଥା ଭାଇ ଚିନ୍ତାରେ ପଡ଼େନି ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି ନା ଏତେ ମିଶିଗଲି କଣ ମିଶିଯାଉଛି ତମେ ଏତେ ମିଶିଗଲି ମୋ ସ୍ତ୍ରୀ ଦାନ୍ତ ଏଠି ଫର୍ଚା ୟାର ଫର୍ଚା ନା ଭାଇ ଶୁଣ ତ ମୁଁ ନିଶା ହେଇଯାଇଛି ତ ଦେଖ କଣ ହେଲା ମୋ ସ୍ତ୍ରୀ ପାଟି ବିଲେ ଘର କଣ କଣ୍ଠା ଇଆର ବନ୍ଧ ହଉଛି ଭାଇ କମେଡି କରୁଛୁ ଏଇ ଆସୁ ପଳେଇବା ସନ୍ଦେହ ହଉଛି ମୁଁ ପରୀକ୍ଷା କରିମି ଇଏ ମୋ ସ୍ତ୍ରୀ ଯିବେ ନା ତମ ସ୍ତ୍ରୀ ଗଣେଶ ମାର୍କା ଇଏ ମୋ ସ୍ତ୍ରୀ ନା ମୁଁ ମିଛରେ କହିଥିଲି ଇଏ ମୋ ସ୍ତ୍ରୀ ମୁଁ ପରୀକ୍ଷା କରିମି କଣ ପରୀକ୍ଷା କରିବ ଠିକ ଅଛି କଣ ପରୀକ୍ଷା କରିବା କଥା କଲ ଶାଢୀ ଖସା ଭାଇ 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 ଟିକେ କମରୁ ଟିକେ ଖସେଇଦେ କାହିଁକି ଖସେଇବି ଯଦି ମୋ ସ୍ତ୍ରୀର ଗୋଟେ କଳା ଯାଇ ମନେ ଥିଲା ତ ଯଦି ନଥିବ ତା ସ୍ତ୍ରୀ ବର୍ତ୍ତମାନ ମାଇକିନିଆ ଏବେ କଳା ଯାଇ ମନେ ଅଛି ମତେ କଣ ଫୁଟଉଛୁ ତୁ ମୋ ମାଇକିନା ହେଇକି କହୁଛୁ ତା ମାଇକିନା କଣ ମଉସା ଶୁଣ ମୁଁ ତୋ ସ୍ତ୍ରୀ ଥିଲି କିନ୍ତୁ ମନ୍ଦିର ଖଳାକୁ ଜୋତାର ସେକିଟେ ଯିବି ଚିନ୍ତୁ ଜୋତାର ଶିଖିବୁ ହଁ ମୋଠାରୁ ପଇସା ନଉଛୁ ଚୌଠି କରି ଭୋଜି ଭାତ ହବନି ସବୁ ଜାଣିପାରୁଛୁ ଭଗବାନ ମାଉସୀ ପୁଅ ଖାଇବେ ମଉସା ଶୁଣ ମୁଁ ଭଦ୍ର ହିସାବରେ ବୁଝେଇ ଦଉଛି ମୋ କହିବା କଥା ମଉସା ତୋ ପାଖରେ ତ ବହୁତ ପଇସା ପଇସା କଣ କରିବୁ ଗୋଟେ ବଢିଆ ଜିନିଷ ଆମେ ତୋ ପାଇଁ ରଖିଛୁ ସରପ୍ରାଇଜ ଜାଣିବୁନି ଶୁଣିବୁନି ଦେଖିବୁନି ଶୁଣ ମଉସା ଏଇ ଟିକେ ପୂର୍ବରୁ ମତେ ପିଇକି ଯାଇ ସବୁ ସତ୍ୟ କଥା କହିନଥିଲୁ ତାକୁ ସବୁ ମୁଁ ବେଡୁଆ ରେକର୍ଡିଂ କରିଦେଇଛି ମଦ ପିଇକି ମତେ ଏତେ କାଲ କରିଦେଇଛୁ କ୍ଷୀର ଆଗ ଦିଟା କଥା ପୂର୍ବରୁ ଗ୍ୟାପ ମାଡ ଦିଟା ଖାଇଦେ ନନ୍ ଷ୍ଟପ୍ ଶହେ ମାରିବି ଏକ ଗଣିବି ଚୁପ୍ ବିଲକୁଲ ଚୁପ୍ ପଦେବି ନୁହଁ ଚୁପ୍
ଏଭଳିଆ ତ ଉତ୍ପାତ ହଉଛି ଆବଶ୍ୟକଠୁ ଅଧିକା କଣ କରିବା କଥା ଆଗ ତାକୁ ଥାନାକୁ ନେଇକି ଯିବା ତାପରେ ଯୋଉ ଥାନା ହଁ ଥାନାକୁ ନବା ଯେ ପଛରେ କିନ୍ତୁ ଆଗରେ ରୂପସୀ ମ୍ୟାଡମଙ୍କ ପାଖକୁ ନବା ରାସ୍କେଲ ଯାହା ମଦରେ ସେଟା ଗପିଛି ଆଉ ଯାହା ବାକି ରଖି ସେଇଠି ଓକାଳିବ ବୃଦ୍ଧ ଚାଲ ଚାଲ ହାଲୋ ଚୁମା କହିବୁ ମୁଁ ଭାବୁଥିଲି ତୁ ଗୋଟେ ସିଧା ସାଧା ମାଇକି ନା କଣ ଛିପ ପଡୁଛି ଟିକେ ଦୂରେଇ କଥା କହ ଲୋ ତୁ ପକା ଘୋଡ଼ା ହେଲା ତୋ ଭାଷାରେ ମୁଁ ସିନା ଘୋଡ଼ା ମୁହିଁ ତୋ ନାକୁଟାକୁ ତୁ ଦେଖିଛୁ ନା ଯେମିତି ଚାଖଣ୍ଡେ ଲମ୍ବା କଥା କହିବାକୁ ଫୁର୍ସତ ଦିଅନ୍ତି ଦରକାର ପଡ଼େ ଡେଇଁକି ମାର।